ସାଙ୍ଗମାନେ, ଚୋରଟିର ବୁଦ୍ଧିକି ଟିକେ ଦେଖନ୍ତୁ। ସେପଟେ ଦୋକାନୀ କହୁଛି, ମତେ ଗୋଟେ ଭଲ ମୋବାଇଲ ଦେଖେଇଲ। ଆଉ ଏପଟେ ସେ ପ୍ଲାଷ୍ଟିକ ବ୍ୟାଗ ଭିତରେ ସବୁ ମୋବାଇଲ ପୁରେଇ ଦଉଛି। ଆଉ ସେ ମୋବାଇଲ ଦୋକାନୀ କହୁଛି, ଦେଖିଲ, ଏଇ ମୋବାଇଲ ଚଳିବ। ଆଉ ସେ ଚୋର ପିଲା ବାଁରେକି କହୁଛି, ନାଇଁ ନାଇଁ, ମତେ ମୋବାଇଲଟି ଭଲ ଲାଗୁନି, ଆଉ ଗୋଟେ ଦେଖା। ଶଳା, ଏତେ ମୋବାଇଲ ଦେଖେଇଲେଣି, କୋଉଟା ତ ମନକୁ ପାଉନି, ଆହୁରି କହୁଛୁ ଦେଖି। ଶଳା, ପାଖରେ ନାହିଁ ଧନ, ଏଣେ ଦାମୀ ମୋବାଇଲ କିଣିବାକୁ ମନ ଯା। ଆଉ ସେ ଦୋକାନ ଦେଖୁଛି ଆଉ ଚାରି ପାଞ୍ଚଟା ମୋବାଇଲ ନାହିଁ। ଆଉ ସେ ପିଲା କାଲରକୁ ଧରି ପକଉଛି, ଆରେ, ଏଠି ମୋବାଇଲ ଚାରି ପାଞ୍ଚଟା ତତେ ଦେଖଉଥିଲି, ଗଲା କୁଆଡେ? ଆଉ ସେ ପିଲାଟି କହୁଛି, ଆରେ ଭାଇ, ମୁଁ କେମିତି ଜାଣିଲି ତମ ମୋବାଇଲ ଗଲା କୁଆଡେ? ମୁଁ କଣ ନେଇଯାଇଛି? ଆଉ ସେ ମୋବାଇଲ ଦୋକାନୀ କହୁଛି, ରହ ରହ, ତତେ ଚେକ୍ କଲେ ଜଣା ପଡିବ ତୁ ନେଇଛୁ କି ନାହିଁ। ଆଉ ସେ ପିଲାଟିକୁ ସେ ମୋବାଇଲ ଦୋକାନୀ ଚେକ୍ କରିବାକୁ ଲାଗୁଛି, କିନ୍ତୁ କୋଉଠୁ ବି ତା ମୋବାଇଲ ବାହାରୁନି। ଆଉ ସେ ମୋବାଇଲ ଦୋକାନର ମାଲିକ ଆସି କହୁଛି, କାଇଁ ପାଟିତୁଣ୍ଡ କରୁଛ? ଆଉ ସେ ପିଲାଟି କହୁଛି, ଆରେ ଭାଇ, ଦେଖିଲ, ମୁଁ ତମ ମୋବାଇଲ ନେଇନି, ମତେ ମିଛୁଟାରୁ କହୁଛି ମୋବାଇଲ ନେଇ। ସାଙ୍ଗମାନେ, ଆପଣମାନେ ଯଦି ଚାହୁଁଛନ୍ତି ଏ ଚୋରଟି ଧରା ପଡୁ ବୋଲି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଶେଷରେ ସେ ମାଲିକଟି କହୁଛି, ଆରେ, ଏଇଟା ହାତରେ କଣ ଧରିଛୁ? ଦେଖିଆ ସେ ବ୍ୟାଗଟାକୁ, କାଳେ ତା ଭିତରେ ପୁରେଇକି ନେଇଯାଇଥିବ। ଆଉ ସେ ଲୋକମାନେ ଯେତେବେଳେ ବ୍ୟାଗଟିକୁ ଚେକ୍ କରିବାକୁ ଲାଗୁଛନ୍ତି, ବ୍ୟାଗ ଭିତରୁ ଗୋଟା ପରେ ଗୋଟେ ମୋବାଇଲ ସବୁ ବାହାରିବାକୁ ଲାଗୁଛି। ଆଉ ସେ ଚୋରଟି ଧରା ପଡି ଯାଉଛି। ଆଉ ସେ ଦୁଇ ଜଣଙ୍କ ମିଶିକି ଏଇ ଚୋରଟିକୁ ନିର୍ଦ୍ଧୁମ